ହାଏ ସାଙ୍ଗମାନେ, ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲୁ, କାହିଁକିନା ଆଜି ମନ୍ଦିର ଯିବୁ ବୋଲି। ଏବେଠାରୁ ଭାବିଲୁଣି ମନ୍ଦିର ଯିବି ବୋଲି, କିନ୍ତୁ ଯାଇପାରୁନି। ଆଜି ଫାଇନାଲି ଯିବି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଚଉରାକୁ ଆସି ଟିକେ ମୁରୁଜ ପକେଇ ଦେଇ ଚାଲିଲି ଅଳତା ଲଗେଇବି। ଅଳତା ଲଗେଇ ସାରିକି, ସବୁ କାମ ସାରିକି, ପୁଣି ପୁଅକୁ ରେଡ଼ି କରିକି ନେଇକି ଗଲା ବେଳକୁ ପୁରା ଆକ୍ରାନ୍ତ। ଶିବ ଠାକୁରଙ୍କ ପାଖରେ ସେଠି କାଳିଆ ଠାକୁର ବି ଅଛନ୍ତି, ସେଥିପାଇଁ ତାଙ୍କ ପାଇଁ ଆମେ ବେଲପତ୍ର ଆଉ ତୁଳସୀ ପତ୍ର ନେଇକି ଗଲୁ। ମୁଁ ଆଉ ମୋ ନଣନ୍ଦ ମାନେ, ଝିଆରୀ ମାନେ, ଆମେ ଚାଲି ଚାଲିକା ସବୁ ଗଲୁ, କାହିଁକିନା ଟିକି ପୁଅଟାକୁ ଧରିକି ଯିବାକୁ ପଡ଼ିଲା ନା। ସେମାନେ ଟିକେ ଗଲେ ମୋତେ ବି ଟିକେ ହେଲ୍ପ କରିବେ, କାହିଁକିନା ମୁଁ ଧରିକି ଏତେ ବାଟ ଯାଇପାରିବିନି। ସେଥିପାଇଁ ସେମାନେ ଧରିକି ଗଲେ। ହେଲେ କ'ଣ ହେବ, ବାବୁ ତ ଏଠି ଶୋଇପଡ଼ିଛନ୍ତି। ସେଥିପାଇଁ ଇଏ ଟିକେ ଧରି ପକାଉଛି, ସିଏ ଟିକେ ଧରି ପକାଉଛି। ଆଉ ଏ ନାଳରେ ଯେତେ ପାଣି ଦେଇଛି, ଏବେ ଦେଖିଲା କ'ଣ ମନେ ପଡ଼ୁଛି, ଛୁଆ ଯେତେବେଳେ ହେଇଥିଲୁ ଆମେ ଛୋଟ ଛୋଟ, ସେତିକିବେଳେ ପହଁରିକି ଏପଟୁ ସେପଟକୁ ଯାଉ ଭାରି। କିନ୍ତୁ ଏଇନା ବହୁତ ଭୟ ଲାଗୁଛି, କାହିଁକିନା ଅଭ୍ୟାସ ଛାଡ଼ିଗଲାଣି ନା। ଏଇଠି ଆମେ ପହଞ୍ଚିଗଲୁ ମନ୍ଦିରରେ। ଏଇଠି ଭୋଗ ଆଉ ଦୀପ କିଣିକି ନେଇକି ଗଲୁ। ଠାକୁରଙ୍କୁ ମନ ଶାନ୍ତି କରି ଦର୍ଶନ କଲି।